ମୁଁ ଲୋକଙ୍କ ପାଖରେ ଥିଲି ଗୋଟିଏ କଥା କହିଛି ପ୍ରଥମରୁ ଏବଂ ମୋର ସନ୍ଦେଶ ବି ଜାଣିଥିବେ ଯେ ମୁଁ ଲୋକଙ୍କ ଗଣରେ ରହିଛି ଲୋକଙ୍କ ଗଣରେ ସାରା ଜୀବନ ରହିବି ସେହି ହିସାବରେ ଲୋକଙ୍କ ପାଖରେ ଆବେଦନ କରୁଛି ସ୍ନେହ ମମତାକୁ ନେଇକି ମୁଁ ଭୋଟ ପାଇ ଜିତିବି ମୁଁ ସେଭଳି ଖୁସି ନାହିଁ କହିଲା ସଦସ୍ୟ ଏଇଟା ମୁଁ ପ୍ରଥମ ଥର ଆଗରୁ ତାଙ୍କ ବାପା ପୁଅ ଭାଇ ସମସ୍ତେ ଘେରିଥିଲେ ମୁଁ ଜିତିଲି ଏଥର ଖୁବ୍ ମାର୍ଜିନ୍ ଭୋଟ୍ ମାତ୍ର 88 ଖଣ୍ଡ ଭୋଟ୍ରେ ଜିତିଛୁ ଆଜ୍ଞା ସେଭଳି ଖୁସି ପାଉନି ତାଙ୍କ ଗହଣରେ ସାରା ଜୀବନ ରହିବି ଏବଂ ତାଙ୍କର ଅସୁବିଧା ସୁବିଧାରେ ମୁଁ ନିଶ୍ଚୟ ତାଙ୍କ ପାଖରେ ପହଞ୍ଚିବି ଏ ସୁବିଧା ସୁଯୋଗ ନିଶ୍ଚୟ ମୋ ତରଫରୁ ସେମାନେ ମଧ୍ୟ ପାଇପାରିବେ।